ସେଦିନ ଶୀତୁଆ ସକାଳରେ ମୁଁ ରାସ୍ତାରେ ଚାଲି ଚାଲି ଯାଉଥାଏ। ଅଳ୍ପ କୁହୁଡ଼ି ସହ ସୂର୍ଯ୍ୟକିରଣ ଅଦ୍ଭୁତ ସୁନ୍ଦରତାର ବାତାବରଣ ତିଆରି କରୁଥିଲା। କୁହୁଡ଼ିକୁ ଚିରି ସାମ୍ନାରୁ କେହି ଜଣେ ଆସୁଥିବା ଭଳି ଲାଗିଲା। ଟିକିଏ ନିକଟ ହେବାରୁ ଜଣେ 25-30 ବର୍ଷର ସୁନ୍ଦରୀ ନାରୀ ଦୃଶ୍ୟ ହେଲେ। ରାସ୍ତାର ଧାରେ ଧୀରେ ଚାଲୁଥିବା ବେଳେ ମୋ ଦୃଷ୍ଟି ହଠାତ୍ ଥମିଗଲା। ସେହି ମୁହୂର୍ତ୍ତରେ ମୁଁ ତାଙ୍କୁ ଦେଖିଲି। ସେତେବେଳେ କେହି ଜଣେ ତାଙ୍କୁ ପ୍ରିୟା ବୋଲି ସମ୍ବୋଧନ କରି ଡାକିଲା। ସେ ବୁଲିକି ପଛକୁ ଚାହିଁଲେ ଓ ପଛରୁ ଆସୁଥିବା ଆଉ ଜଣେ ଯୁବତୀକୁ କିଛି ଇସାରା କରି ଆଗକୁ ଚାଲିଲେ ଓ ଗୋଟିଏ ସ୍ଥାନରେ ଆସି ଠିଆ ହୋଇଗଲେ। ମନେ ହେଲା ସମୟ କିଛି ମୁହୂର୍ତ୍ତ ପାଇଁ ନିଜ ଗତି ଭୁଲିଗଲା। ତାଙ୍କ ଉପସ୍ଥିତିରେ ରାସ୍ତା, ପବନ, ଆଲୋକ ସବୁକିଛି ଅନ୍ୟ ରକମ ଲାଗୁଥିଲା। ପ୍ରିୟା ଯେପରି ଦଣ୍ଡାୟମାନ ଥିଲେ, ସେ ଭଙ୍ଗୀରେ ଏକ ମୃଦୁ ଆକର୍ଷଣ ଥିଲା, ନା ଚେଷ୍ଟାକୃତ ନା ଅଭିନୟ। ତାଙ୍କ ଦେହ ଭଙ୍ଗୀରେ ଏକ ସ୍ୱାଭାବିକ ଗରିମା, ଯେପରି ସେ ନିଜ ସୌନ୍ଦର୍ଯ୍ୟ ବିଷୟରେ ସଚେତନ କିନ୍ତୁ ଗର୍ବିତ ନୁହେଁ। ତାଙ୍କ ଦୀର୍ଘ କେଶ କାନ୍ଧ ଉପରେ ମୃଦୁ ମୃଦୁ ଝରି ପଡ଼ୁଥିଲା, ପବନର ସହ ହାଲୁକା ନୃତ୍ୟ କରୁଥିଲା ପରି। ସେ କେଶକୁ ସଜାଉଥିବା ସମୟରେ ତାଙ୍କ ହାତର ସେଇ ସୁକୁମାର ଗତି ଓ ମନରେ ଏକ ଅଜଣା ଉଷ୍ମତା ଜଗାଇଦେଲା। ତାଙ୍କ ଚକ୍ଷୁ, ସେଇ ଦୁଇ ଚକ୍ଷୁ ଏକ ଗଭୀର ଶାନ୍ତତା ଓ ରୋମାଣ୍ଟିକ ଆମନ୍ତ୍ରଣ ଧାରଣ କରିଥିଲା। ମନେ ହେଲା ସେ ଚାହିଁଲେ ନୀରବତାରେ ମଧ୍ୟ ଅନେକ କଥା କହିପାରିବେ। ତାଙ୍କ ଓଠରେ ଥିବା ସେହି ମୃଦୁ ହସ ମୋ ଦୃଷ୍ଟିକୁ ଅଟକାଇ ରଖିଲା। ନା ଅତ୍ୟଧିକ ଖୋଲା, ନା ଲୁଚିଥିବା ଏକ ସଂଯମିତ ଆକର୍ଷଣ। ସେ ପିନ୍ଧିଥିବା ଶାଢ଼ୀ ତାଙ୍କ ଦେହକୁ ଏପରି ଭାବେ ଆଲିଙ୍ଗନ କରିଥିଲା, ଯେପରି ଏହା କେବଳ ତାଙ୍କ ପାଇଁ ହିଁ ବୁଣାଯାଇଛି। ମୃଦୁ ରଙ୍ଗ ଓ ଫୁଲର ଡିଜାଇନ ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କରିଦେଉଥିଲା। ସାଧାରଣ ଗହଣା ତାଙ୍କ ଆକର୍ଷଣକୁ ଅଧିକ ଗଭୀର କରିଥିଲା। ମୁଁ ସେଦିନ ବୁଝିଲି, କିଛି ସୌନ୍ଦର୍ଯ୍ୟ କେବଳ ଦେଖାଯାଏ ନୁହେଁ, ଅନୁଭବ ବି କରିହୁଏ। ପ୍ରିୟା ମୋ ପାଇଁ ସେଇ ଅନୁଭବ ହୋଇ ରହିଗଲେ।